ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଥିଲା କିଛି ଇମୋସନାଲ୍ ଆଉ ସେଣ୍ଟି ହେବାର ଡେ, ମାନେ ଆମ ମା ପୁଅଙ୍କର ବାଙ୍ଗାଲୋରର ଲାଷ୍ଟ ଡେ। ଗୋଟେ ମାସର ସ୍ମୃତିକୁ ନେଇ ଆମେ ଫେରୁଛୁ ଓଡ଼ିଶାକୁ। ଜେଜେମାଙ୍କ ସ୍ନେହ ଆଉ ଦାଦା ଖୁଡ଼ିଙ୍କ ଶ୍ରଦ୍ଧା ଆଉ ରିତ୍ ରିଷିଙ୍କର ଭଲ ପାଇବା ସବୁଦିନ ପାଇଁ ଆମର ମନେ ରହିବ। ଜାଣିଛି, ଏଠୁ ଗଲା ପରେ ମୋ ପୁଅ ବହୁତ ଝୁରି ହେବ। ଏଠି ଯେତେ ସେ ଫ୍ରିରେ ଖେଳି ପାରୁଥିଲା, ଯେତେ ବୁଲି ପାରିଛି, ସେତିକି ଫ୍ୟାସିଲିଟିଜ୍ ସେ ରାଇରଙ୍ଗପୁରରେ ପାଇପାରେନି। ବଟ୍ କ'ଣ କରିବା, ସମୟ ସହ ସବୁକିଛି ତ ଆଗେଇ ଯିବାକୁ ପଡ଼ିବ। ଜୀବନରେ ସବୁ ସ୍ରୋତରେ ଏହି ଅଧ୍ୟାୟଟି ସବୁଦିନ ପାଇଁ ମନରେ ତାଜା ହେଇ ରହିଗଲା। ଆଉ ସେଇ ସ୍ମୃତିକୁ ସାଙ୍ଗରେ ନେଇ ଆମେ ଆସିଯାଇଥିଲୁ ଏୟାରପୋର୍ଟ ଆଉ ଦାଦା ଆସିଥିଲେ ଆମକୁ ଛାଡ଼ିବା ପାଇଁ। ଫ୍ଲାଇଟ୍ ଆମର ସନ୍ଧ୍ୟା 7:30ରେ ଥିଲା। ହେଲେ ସେଠି ପହଞ୍ଚିଲା ପରେ ଜଣାପଡ଼ିଲା ଫ୍ଲାଇଟ୍ ଡିଲେ ଅଛି। ପାଖାପାଖି 8:10 ବେଳକୁ ଫ୍ଲାଇଟ୍ ଛାଡ଼ିଥିଲା। ସୁଡୁଲ ଜାଣିନଥିଲା କି ସେ ସବୁଦିନ ପାଇଁ ଆସିଯାଉଛି ବୋଲି। ବାଟ ସାରା ନାନା, ଭାଇ, ଖୁଲି, ଦାଦା ଏମିତି ହେଇ ହେଇ ଆସୁଥିଲା। ଦୁଃଖ ତ ଲାଗୁଥିଲା, କାହିଁକି ନା ସେ ଭାବୁଥିଲା ଆମେ ଯେମିତି ବୁଲି ବୁଲି ଡେଷ୍ଟିନେସନରେ ସେଠି ଘରେ ଯାଇ ପହଞ୍ଚୁଥିଲେ, ସେମିତି ହିଁ ଏବେ ବି ବୋଧେ ସେଇଠି, ମାନେ ଖୁଡ଼ିଙ୍କ ଘରେ ହିଁ ପହଞ୍ଚିବା ବୋଲି। ଫାଇନାଲି ଆମେ ପହଞ୍ଚି ଯାଇଥିଲେ ଆମ ଓଡ଼ିଶାରେ। ସେତେବେଳକୁ ରାତି 10:30 ହେଇସାରିଥିଲା। ଲଗେଜ ସବୁ ନେଇ ଓଲା ବୁକ୍ କରି ବାହାରି ଆସିଥିଲୁ ଏୟାରପୋର୍ଟରୁ ଜଗନ୍ନାଥ ରାଜସଦନକୁ, ମାନେ ମୋ ବାପା ଘରକୁ। ଏମିତି ହେଇଥିଲା ଆମ ବାଙ୍ଗାଲୋରରୁ ଓଡ଼ିଶାକୁ ଜର୍ଣ୍ଣି। ତାହେଲେ ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।